ନମସ୍କାର ଭାଇ और ଭଉଣୀମାନଙ୍କୁ। ଆଜି ଏକ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜାମସ୍ତିରେ ଥିବେ। ତ ଯେଉଁ ସମୟରେ ମୋର ଆକ୍ସିଡେଣ୍ଟ ହେଇକି ଗୋଡ଼ କଟିଥିଲା, ସେଇ ସମୟରେ ମୁଁ ମେଡ଼ିକାଲରେ ଥିଲି, ମାନେ 2 ମାସ 2.5 ମାସ ପାଖାପାଖି। ତ ମୁଁ ମେଡ଼ିକାଲରେ ଯେତେବେଳେ ଥିଲି, ମାନେ କିଛି ସେପରି କଥା ମୁଁ ଶୁଣୁନଥିଲି। ମୋ କାନକୁ ବି ସେପରି ମାନେ କଥା ଶୁଭୁନଥିଲା କି କେହି ବି କହୁନଥିଲେ ମୋତେ, ଏମିତି ସେମିତି ଆମ ସାହି ଲୋକ କହୁଛନ୍ତି, ଏମିତି କହୁଛନ୍ତି ତୋ ବିଷୟରେ, ଏମିତି ମାନେ କିଛି ଜାଣିନଥିଲି। ତ ମେଡ଼ିକାଲରେ ମୁଁ 2-3 ମାସ ରହିଲା ପରେ ମୁଁ ମେଡ଼ିକାଲରୁ ଘରକୁ ଆସିଲି। ତ ଘରକୁ ଆସିଲା ପରେ ଆମ ସାହିରୁ 2-3 ଜଣ, ସମସ୍ତେ ତର ନାହିଁ, 2-3 ଜଣ ମୋତେ ବହୁତ ମାନେ ମୋତେ ଭଲ ଲାଗିବନି ସେହିପରି କଥା କହିଲେ। କହିଲେ କି ତୋର ଏବେ ଗୋଡ଼ କଟିଲା, ତୋତେ କେମିତି ଲାଗୁଛି? ମାନେ ଭଲ ଲାଗୁଛି, ମିଠା ଲାଗୁଛି, କ'ଣ ଲାଭ ପାଇଲୁ, ଏମିତି ପାଇଲୁ, କ'ଣ ସବୁ ମାନେ ବିଭିନ୍ନ ପ୍ରକାର କଥା କହିଲେ କି ମୁଁ ଆଗକୁ କେମିତି ଭଲରେ ରହିବି, ସେ କଥା ବି ସେମାନେ ଚିନ୍ତା କଲେନି। ମାନେ ବହୁତ ଖରାପ ଖରାପ କଥା କହିଲେ। ମୁଁ କିଛି ତଥାପି ମୁଁ କିଛି କହିନି ସେମାନଙ୍କୁ। ମୋର ଏଇକ୍ଷଣି ଅସୁବିଧା ହେଇଛି, ମାନେ ତାଙ୍କ ଉପରେ ଯଦି ମୁଁ ଚଢ଼ିକି କଥା ହେବି, ତ ଆଗକୁ ମୁଁ ସୁବିଧା ପାଇବି ନ ପାଇବି ବୋଲି ମୁଁ ସେମାନଙ୍କୁ କିଛି କହିପାରିଲିନି। ମୋ ସାଙ୍ଗ ପିଲାମାନଙ୍କୁ, ଆମ ସାହିରୁ ହିଁ ମୋ ସାଙ୍ଗ ପିଲାମାନଙ୍କୁ କିଛିଟା ପିଲାକୁ କହିଲି କି ଏ ଲୋକ ମୋତେ ଏମିତି କହୁଛି, ସେମିତି କହୁଛି, ମୋତେ ଭଲ ଲାଗୁନି ଏଠି ରହିବା ପାଇଁ, ଏମିତି ସେମିତି କହିଲି। ମୋ ସାଙ୍ଗ ପିଲାମାନେ ବି କିଛି କହିଲେନି କି ମାନେ ମୁଁ ଯେତେବେଳେ କହିଲି ସେମାନଙ୍କୁ, ଆଉ କିଛି କହିଲେନି, ଉଁ ନାହିଁ ଚୁଁ ନାହିଁ, କିଛି କହିଲେନି। ତ ସେଥି ଯୋଗୁରୁ ମୁଁ ଆଉ ସେମାନଙ୍କୁ ବି କିଛି କହିପାରିଲିନି କି ଯେଉଁ ଲୋକ କହିଲେ ବି ମୁଁ ସାଙ୍ଗ ପିଲାମାନଙ୍କୁ କିଛି କୁହେନି। ଏଥିପାଇଁ ନା ପ୍ରଥମରେ ଯେଉଁପରି କଥା ଶୁଣିଥିଲି ମୁଁ, ତ ସେହିପରି ବାରମ୍ବାର କଥା ଶୁଣିଲେ, ସେମାନଙ୍କୁ କହିଲେ ସେଇ ଗୋଟେ କଥା ହିଁ। ପ୍ରଥମରେ ଯେଉଁପରି କଥା ଶୁଣିଥିଲି, ତ ମୁଁ କହିଥିଲି ସେମାନଙ୍କୁ କି ମୋତେ ଏଇପରି କଥା ଶୁଣିବାକୁ ପଡ଼ୁଛି, ଏମିତି ସେମିତି ବୋଲି। ତ ଶୁଣିଲେନି। ଥରୁଟିଏ ମୁଁ କହିଥିଲି, ତଥାପି ମୁଁ ଦୁଇ ତିନି ଜଣ ମାନେ 2-3ଟା ଜାଗାରୁ ଶୁଣିକି ଆଇଲି ଏମିତି ସେମିତି ବୋଲି। ତ ତଥାପି ମୁଁ କାହାକୁ କିଛି କୁହେନି। ମୁଁ ନିଜ ମୋ ମନ ଭିତରେ ହିଁ ରଖିଥାଏ। କାହାକୁ ମୁଁ କିଛି ଟୋଟାଲ୍ କୁହେନି କି ଭାଇ, ମୋତେ ଏମିତି କୁହନି, ମୋତେ ଭଲ ଲାଗୁନି, କି ମୋ ଗୋଡ଼ କଟିଛି, ମୁଁ ବହୁତ ଅସୁବିଧାରେ ଅଛି, ଆଗକୁ ମୁଁ କେମିତି ଭଲରେ ରହିବି, ମୋତେ ସେଇ ଚିନ୍ତା, ଆଉ ଏମିତି ସେମିତି ମୁଁ କାହାକୁ କିଛି କୁହେନି। ଯେଉଁ ଲୋକ କହିବା କଥା କହୁଥାଉ, ମୁଁ କିନ୍ତୁ ସବୁ ରଖିଛି ମୋ ମୋ ଜୀବନ ଭିତରେ। କେଉଁ ଲୋକ ମୋତେ କେମିତି କହୁଛି, କ'ଣ ନାହିଁ କ'ଣ ନାହିଁ, ସବୁକିଛି ମୋ ଜୀବନରେ ରହୁଛି। ମୁଁ କାହାକୁ କିଛି କହିନାହିଁ, ମାନେ କହିବି ପାରେନି କି ନିଜର ଲୋକ ତ ମୋର ସେମିତି କେହି ନାହାନ୍ତି। ନିଜର ପରି ମୋର ସାଙ୍ଗ ପିଲାମାନଙ୍କୁ ମୁଁ ଦେଖୁଥିଲି। ତ ସେମାନଙ୍କୁ କହିଲେ ବି ସେମାନଙ୍କୁ କିଛି ଲାଭ ନାହିଁ। ସେମାନେ ତ କିଛି ମାନେ ଯେଉଁ ଲୋକ ମୋତେ ଏମିତି ସେମିତି କହୁଛି, ତ ସେମାନଙ୍କୁ ତ ସେମାନେ କିଛି କହୁନାହାନ୍ତି, ତ କହିକି ଲାଭ କ'ଣ? ତ ସେଥି ଯୋଗୁରୁ ମୁଁ କାହାକୁ କିଛି କୁହେନି। ମାନେ ଯିଏ ଯାହା କହିଲେ ବି ମୁଁ କିଛି ଶୁଣେନି। ମୋ ହିସାବରେ ମୁଁ ଥାଏ। ତ ଭଗବାନଙ୍କ ଦୟାରୁ ଯାହା ଶୁଣିବାକୁ ପଡ଼ୁଛି ଶୁଣିବି, ଯାହା ନ ଶୁଣିବାକୁ ପଡ଼ୁଛି ଶୁଣିବିନି। ତ ସେଇ ହିସାବରେ ମୋତେ ସେହିପରି କଥା ନ ଶୁଣିବା ପାଇଁ ମୁଁ ଏକୁଟିଆ ହିଁ ବସିବାକୁ ଇଚ୍ଛା ହୁଏ। ତ ଦେଖିପାରୁଥିବ, ମୁଁ ବିଲ ଆଡ଼େ ପଳେଇ ଆସିଛି ଏବେ। ମାନେ ସବୁଦିନ ମୁଁ ପଳେଇ ଆସେ ଏମିତି। ତ ଯେଉଁଦିନ ଭଲ ଲାଗିବନି, ସେଇଦିନ ମୁଁ ପଳେଇ ଆସେ ବିଲ ପଟେ। ତ ଯେଉଁଦିନ ଆମର ସାହିରେ ଆମର କାମ ଥିବ କି କ'ଣ କ'ଣ ଥିବ, ତ ସେଇଦିନ ସାହିରେ ରହିଯିବି। ତ ସାଙ୍ଗ ପିଲା ବି ଡ୍ୟୁଟିରେ ହିଁ ସବୁବେଳେ ଥାଆନ୍ତି, ତ ସେମାନଙ୍କର ସାଙ୍ଗେ ବି ମିଶି ହେବନି। ସେମାନେ ଆସିବେ 4ଟା 5ଟା ବେଳେ। ତ ସେମାନଙ୍କୁ ଅପେକ୍ଷା କଲା ବେଳକୁ ସାହିରେ ବି ବହୁତ କିଛି ଲୋକ ଅଛନ୍ତି। ତ ଆମ ସାହିରେ ବି ସେମିତି ବିଶେଷ ଲୋକ ମୋତେ କିଛି କୁହନ୍ତିନି। ମାନେ 3-4 ଜଣ ଲୋକଙ୍କର ମୋର କଥାବାର୍ତ୍ତା ମୁଁ ତାଙ୍କ ସାଙ୍ଗେ ହୁଏନି, କାହିଁକିନା ମୋତେ ମାନେ ଅବାଗିଆ କଥା କହିବେ, ଏମିତି ହେଲା, ସେମିତି ହେଲା, ଆଗକୁ କ'ଣ କରିବୁ, ଏମିତି ହେଲା, ତୋ ଜୀବନ ବର୍ବାଦ ହେଲା, ମାଟି ହେଇଗଲା, ଢମ୍କ ହେଇଗଲା, ଦୁନିଆ କଥା କହିବେ। ତ ସେଇ ଯୋଗୁରୁ ମୁଁ ଆମ ସାହିରେ ରହିବାକୁ ଇଚ୍ଛା ହୁଏନି। ସବୁବେଳେ ବାହାରେ ହିଁ ରହିବାକୁ ଇଚ୍ଛା ହେବ ମୋର। କିନ୍ତୁ ଖାଇବା ପିଇବା ଟିକେ ସଫିସିଏଣ୍ଟ ହେବା ଦରକାର। କିନ୍ତୁ ଖାଇବା ପିଇବା ବି ମୋର ଠିକ୍ସେ ହୁଏନି। ଯାହା କିଛି ହେଲେ ବି ମୋ ପାଖରେ ଯଦି ପଇସା ଥିବ, ତ ମୁଁ କିଣିକିନା ଆଣିକିନା ଏପଟେ ବିଲ ପଟେ ଆସିକି ମୁଁ ଖାଇଦେବି, ପାଣି ଟିକେ ପିଇ ଦେଇଥିବି। ତାପରେ ରହିଥିବି। ସନ୍ଧ୍ୟାବେଳେ ଘରକୁ ଗଲେ ପୁଣି ଭାତ ଘରେ ଦିଅନ୍ତି। ମୁଁ ଯାହା ଘରେ ବି ଅଛି, ଭାଉଜ ମାନି କରିଦେଇଛି, ଭାଉଜ, ଭାଉଜ, ଭାଇ, ତ ସାଙ୍ଗ ପିଲାମାନଙ୍କ ଘରେ ମୁଁ ମାନେ ସବୁବେଳେ ରହୁଛି। ତ ସେହିପରି ମୋର ଅସୁବିଧା, ମୋର ତ ନିଜର ସେମିତି କେହି ନାହାନ୍ତି। ତ ସାଙ୍ଗ ପିଲାମାନେ ଯାହା ମୋତେ ସାହାଯ୍ୟ କରିବେ ନ କରିବେ, ମୁଁ ତ କହିପାରିବିନି। ତ ବହୁତ ତ ମୁଁ କହି କହି ମାନେ ଏବେ ଯାକେ ଅଛି। ତ ସେହିପରି ମୋର ଅସୁବିଧା ହେଉଛି। ଆଗକୁ ଆହୁରି ବହୁତ କିଛି କହିବାର ଅଛି। ରହିଲି, ଏଇ ଭିଡ଼ିଓରେ ସେତିକି ଥିଲା। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି।